ହାଟକୁ ଯିବାକୁ ପ୍ରସ୍ତୁତ ହେଇଗଲୁଣି। ଏବେ ଆମେ ବାଇକ୍ ମାଧ୍ୟମରେ ଯିବୁ ହରିଚନ୍ଦନପୁର ହାଟ। ଆଜି ହରିଚନ୍ଦନପୁର ହାଟ ଦେଖିବା, ତା ପରିବାରରେ କ'ଣ ରହିଛି, କେତେ ପରିବାର କ'ଣ ଆସିବେ। ଯାଇଛୁ ହରିଚନ୍ଦନପୁର ହାଟର ମୁଖ୍ୟ ପଏଣ୍ଟ ଜାଗାରେ। ଦେଖ ଆଜ୍ଞା, ଦେଖାଉଛି ଦେଖାଉଛି, ଇଏ ହେଉଛି ହରିଚନ୍ଦନପୁର ହାଟ। ଦେଖନ୍ତୁ ଏ ଅଞ୍ଚଳରେ କେଉଁ ଅଞ୍ଚଳରେ ଜଣାଶୁଣା ହାଟ, ଇଏ ହରିଚନ୍ଦନପୁର ହାଟ।
ଭାଇ ଭଲ ନା ସବୁ ଆଉ କ'ଣ ସବୁ କୁହ କ'ଣ ଖବର ଭଲ ଇଏ ହେଉଛନ୍ତି ଆମ କଲେଜ ଫ୍ରେଣ୍ଡ ଆଜ୍ଞା ଆମେ ଆରମ୍ଭ କରିବା ପରିବା କିଣା ଆରମ୍ଭ କରିବା ଦେଖନ୍ତୁ ଦୁଃଖ ଦୁଃଖ ଦୁଃଖର ନିକ୍ ନେମ୍ଟା ହେଉଛି ଢାମଣା ଆଜ୍ଞା ଢାମଣା ନେମ୍ ବ୍ରାକେଟ୍ରେ ଢାମଣା ପରିବା ମାର୍କେଟ୍ରେ ପୁରା ଡାଉନ୍ କିଛି ଅଛି ଡାଉନ୍ ନାହିଁ ମାର୍କେଟ୍ ହାଇ ଅଛି ଲୋକ ଡାଉନ୍ ଅଛନ୍ତି ମେଘ ପାଇଁ କିନ୍ତୁ ରେଟ୍ ବର୍ତ୍ତମାନ ସୁଦ୍ଧା ରେଟ୍ ଅଛି ଉପର ଚଢ଼ା ରେଟ୍ ଅଛି ତ ଆମେ ଦେଖିବା କ'ଣ କ'ଣ ରେଟ୍ ଜିନିଷ ଆମେ କିଛି ନେବା ଜୟନ୍ତର ସାନ ଭାଇ ଭଳିଆ ଦେଖାଉଛି ପିଲାଟା ଦେଖନ୍ତୁ ଆଜି ବର୍ଷା ଜୋରରେ ହେଇଛି ନା ହରିଚନ୍ଦ ଆଜି ଅଞ୍ଚଳରେ ପ୍ରବଳ ବର୍ଷା ହେଇଛି ଯେଉଁଥିପାଇଁକି ଲୋକ ଆଜି ଫାଙ୍କା ଫାଙ୍କା ଅଛନ୍ତି ନହେଲେ ଏଇ ଜାଗା ଗୁଡ଼ାକ ପ୍ରବଳ ମାତ୍ରାରେ ଭିଡ଼ ପୋଟଳ ବାଛନ୍ତି ବର୍ତ୍ତମାନ ପୋଟଳ କେତେ ଟଙ୍କା କେଜିଟା 50 ଟଙ୍କା ଇଏ ହେଉଛି ଦେଶୀ ପୋଟଳ ଏଇଟା ହେଉଛି ଆପଣଙ୍କର ଦେଶୀ ପୋଟଳ ଏଇ ଦେଶୀ ପୋଟଳଟା ଆସୁଛି ଆପଣଙ୍କର 50 ଟଙ୍କା ଆସୁଛି କିନ୍ତୁ ଆଉ ଗୋଟେ ଅଛି ସେଇଟା ବିଦେଶୀ ଅଛି ସେଇଟା ଦେଖିପାରୁଥିବେ ବଡ଼ ବଡ଼ ଯେଉଁଟା ଦେଖାଉଛି ସେଇଟା ସେଇ ପୋଟଳଟା ରହୁଛି ଆପଣଙ୍କର KG 30 ଟଙ୍କା ରହୁଛି କାରଣ ଇଏ ହେଉଛି ଦେଶୀ ପୋଟଳ ଏହାର ଡିମାଣ୍ଡ ଭଲ ଅଛି ଟେଷ୍ଟ ସମାନ ଆସିପାରେ କିନ୍ତୁ ଦେଶୀ ବିଦେଶୀ ବୋଲି ଗୋଟେ ଗ୍ରହଣ କରିଦେଲି ଆମେ ହଉ ହଉ ଚାଲୁ ଦୁଃଖକୁ ଦେଖନ୍ତୁ ଆମେ କେତେ ଗୁଡ଼ା ବାଛୁଛନ୍ତି ନିଖୁଣ ପୁରା ଅଗାଡ଼ି ଭଳିଆ ବାଛି ଦେଉଛନ୍ତି ପୁରା ଅଗାଡ଼ି ଭଳିଆ ବାଛିଦେବେ ଭାଇ ଆମର ପୋଟଳକୁ ଅଗାଡ଼ି ଭଳିଆ ବାଛିଦେବେ ବଢ଼ିଆ ବଢ଼ିଆ ଦୁଃଖ ଭାଇ କେତେ ଦେଖ ସେତିକି ହେଇଯିବ ମୁଁ ସେତିକି ହେଇଯିବ କାହିଁକି ଶୁଖିବା ଓମ୍ ସାଇ ଲେଡ଼ିଜ୍ କର୍ଣ୍ଣର୍ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ଅଛି ଯଦି ଆପଣମାନେ ଚାହୁଁଛନ୍ତି ଓମ୍ ସାଇ ଲେଡ଼ିଜ୍ କର୍ଣ୍ଣର୍କୁ ଆସନ୍ତୁ ଏବଂ ଆପଣଙ୍କର ମନ ପସନ୍ଦର
सुंदर सुंदर राखी आपण नै परिबे देखंतु बढ़िया बढ़िया आइटम अछि शेष स्टेज रे बैटरी मोर मोबाइल रे फोन हम आदित्य भाई समस्त भाई आदित्य भाई बहुत बढ़िया भाई रे हस कोटे टका देखंतु बहुत वैरायटी बढ़िया बढ़िया आइटम बहुत भेराइट आइटम तुरंत आसतु एवं एठू राखी कलेक्शन करंतु।